ପରୀକ୍ଷା କେନ୍ଦ୍ରରେ ସାମ୍ବାଦିକଙ୍କୁ ଆକ୍ରମଣ। ଏଭଳି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲାର ପାଟନାଗଡ଼ ବ୍ଲକ ଅନ୍ତର୍ଗତ ମନେପାତ ହାଇସ୍କୁଲ ପରୀକ୍ଷା କେନ୍ଦ୍ରରେ। ଆକ୍ରମଣର ଶିକାର ହୋଇଥିବା ସାମ୍ବାଦିକ ଲଳିତ ମଲ୍ଲିକ ଏ ନେଇ ପାଟଣାଗଡ଼ ଥାନାରେ ଏକ ଲିଖିତ ଅଭିଯୋଗ କରିଥିବା ବେଳେ ପୋଲିସ ଜଣେ ଶିକ୍ଷକଙ୍କ ସହିତ ମାଡ଼ ମାରିଥିବା ଅନ୍ୟ ଦୁଇଜଣଙ୍କୁ ଗିରଫ କରି ଅଧିକ ତଦନ୍ତ ଚଳାଇଛି। ସୂଚନା ଅନୁସାରେ ମନେପାଦ ହାଇସ୍କୁଲରେ ତିନୋଟି ସ୍କୁଲର ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବା ବେଳେ ଗତକାଲି ଇଂରାଜୀ ପରୀକ୍ଷା ଥିବାରୁ କିଛି ଖଳ ପ୍ରକୃତିର ଯୁବକ ସିସିଟିଭିକୁ ଅଚଳ କରିବା ପାଇଁ ବିଦ୍ୟୁତ୍ ସଂଯୋଗକୁ ବିଚ୍ଛିନ୍ନ କରିଥିଲେ। ଏହି ଘଟଣା ସମ୍ପର୍କରେ ଖବର ପାଇ ସାମ୍ବାଦିକ ଜଣଙ୍କ ଉକ୍ତ ସ୍କୁଲକୁ ଖବର ସଂଗ୍ରହ କରିବା ପାଇଁ ପହଞ୍ଚିଥିଲେ ଏବଂ ନିଜ ମୋବାଇଲରେ ଭିଡିଓ ନେବା ସମୟରେ କିଛି ଯୁବକ ତାଙ୍କୁ ବାଡ଼ି ସାହାଯ୍ୟରେ ଆକ୍ରମଣ କରି ଲହୁଲୁହାଣ କରିଥିଲେ। ଅନ୍ୟପଟେ ଜଣେ ସାମ୍ବାଦିକଙ୍କୁ ମାଡ଼ ମାରିଥିବା ଘଟଣାକୁ ଅଞ୍ଚଳରେ ଘୋର ନିନ୍ଦା କରାଯାଇଛି। ଚଳିତ ବର୍ଷ ମେଟ୍ରିକ୍ ପରୀକ୍ଷାକୁ ସୁଚାରୁ ରୂପେ ସମାପ୍ତ କରିବା ପାଇଁ ବୋର୍ଡ କର୍ତ୍ତୃପକ୍ଷ ଯୋଜନା କରିଥିବା ବେଳେ ଆରମ୍ଭରୁ ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଚି ଅଞ୍ଚଳରେ ପ୍ରଶ୍ନପତ୍ର ଭାଇରାଲ ହେବା ସହିତ ଜିଲ୍ଲାର ମୁରିପାହାଲ ଅଞ୍ଚଳରେ ଛାତ୍ରଛାତ୍ରୀମାନଙ୍କୁ କପି ଯୋଗାଇଦେବା ପାଇଁ 500 ଟଙ୍କା ସ୍କୁଲ ଶିକ୍ଷକ ଆଦାୟ କରୁଥିବା ଭିଡିଓ ଭାଇରାଲ ହୋଇ ମୋବାଇଲରୁ ମୋବାଇଲକୁ ଘୁରୁଥିବା ଘଟଣା ପରେ ଏବେ ସାମ୍ବାଦିକଙ୍କୁ ମାଡ଼ ଘଟଣା ବଲାଙ୍ଗୀର ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ମେଟ୍ରିକ୍ ପରୀକ୍ଷାକୁ ନେଇ କିଛି ମଧୁଚନ୍ଦ୍ରିକା ରହିଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ମୁଁ 12:30 ପହଞ୍ଚିଲି, ଦେଖିଲି 12 ଏକ୍ଜାମ ସରିବା ପନ୍ଦର 12:30 ଏକ୍ଜାମ ସରିଛି ମେଟ୍ରିକ ଏକ୍ଜାମ 11:45 ପରୀକ୍ଷା ସରିବାର 15 ପରେ ହୋ ହାଲା ହେଲେ ନ୍ୟୁଜ୍ ଯେତେବେଳେ କଭରେଜ କରୁଥିଲି ସେତେବେଳେ ବହୁତ ଥିଲି, କିଛି ହେଲେ ବି 40-50 ଜଣ ଥିଲି ଯେ ବାବାଜି ସାହୁ ବୋଲି ତମେ କାଁ ହେଲା ଯେ ତମେ ସମ୍ବାଦିକ କେ ଏଲାଉ ନିନ ମୁଇଁ ଏଲାଉ ନିନ ମୁଇଁ ଯାଇଛେ ପ୍ରଧାନ ଆଜ୍ଞା ବୋଲେ ସକାଳେ ଆସିଥିଲି ଦିନ ଲାଗିଥିଲି ମୁଁ ଗେଟ୍ ଭିତରକୁ ଯାଇନ ଗେଟ୍ ଭିତରକୁ ଯିବିନି ତମେ ଯେହେତୁ କିନି ତମେ କପିର କାଜେ କହୁଛ ଏଟା କପି ଯଦି ଏତେ ଷ୍ଟ୍ରିକ୍ ହେଇଗଲା ଯେ ମାଷ୍ଟର ମାନଙ୍କୁ ପିଡ଼ବାର୍କେ ଯାଉଛ ମୁଇଁ ତମର ଛୁଆମାନଙ୍କର କାଜେ ଭଲ ଚିନ୍ତା ଏକା କର୍ମି ଆଉ ମୁଁ ଖରାପ ଚିନ୍ତା ନେଇ କରେ କହିନି ତୁଇ କାହିଁ ସୁଟିଂ କରିବୁ କାହିଁ ଫଟୁ କାହିଁ ସମ୍ବାଦିକ କ'ଣ ସାମ୍ବାଦିକ ବୋଇଲେ ଆର ମୋତେ ବହୁତ ପିଟିଲି। ତାପରେ ପଛ ଆଡ଼କୁ କିଏ ଗୋଟେ ଆସିଲା ଆଉ ବାବୁଜି ସାହୁ ମୁଣ୍ଡରେ ପୁରା ବାଡ଼ିରେ ଆଘାତ ହେଇଛି ଦୁଇଟି ଟିଚ୍ ପଡ଼ୁଛି। ମୁଁ ତ ପ୍ରଥମେ ଦେଖିଛି ବାବା ଏଇଟା ବାବୁଜି ସାହୁ କିଏ ଲାଦ ମାରୁଥାଏ କିଏ ବିଧା ମାରୁଥାଏ କିଏ ମଠା ମାରୁଥାଏ ଏଇଟା ସବୁ ଚିହ୍ନ ଅଛି। ବାବୁଜି ସାହୁକୁ ମୁଁ ଅନେକ ଥର ବୁଝାନି ସେ ନି ବୁଝାଲେ ସେତେବେଳେ ନ୍ୟୁଜ୍ ତୁଇ କାଁ ହେଲା ତୁ ମୋବାଇଲରେ ଫଟୋ ଉଠାବୁ ବୋଲେ ଆଉ ଏଇଟା ପିଟ ଏକା ବୋଲି ପିଟ ବୋଲିକି ମୁଁ କାମ ଶତ୍ରୁ ପିଟ ବୋଲିକି ମୁଁ କେବେ ବି ନେଇ ନେଇ କହିନି। ଆପଣ ଥିଲେ ଯେତେବେଳେ ଇଏ ହେତି ଥିଲେ ଆଜ୍ଞା ଆପଣ ଯେତେବେଳେ ଆମର ଲଳିତ ଯେତେବେଳେ ହେତି ଥିଲେ ଆଜ୍ଞା ଆପଣ ସ୍କୁଲ ସାମ୍ନାରେ ଥିଲେ ସେ ଗେଟ୍ ପାଖେ ଥିଲେ ମୁଁ ଗେଟ୍ ପାଖେ ଥିଲି ଆପଣ ତାକୁ ଦେଖିଛନ୍ତି ହଁ ୟାଙ୍କୁ କଣ କହିଲେ ୟାଙ୍କୁ ବଲାଙ୍ଗୀରରୁ ରାଧେଶ୍ୟାମ ହାତୀଙ୍କ ରିପୋର୍ଟ ମହକ ଟିଭି ନ୍ୟୁଜ୍। महक टीवी न्यूज सत्य जेपरी खबर सेहीपरी लेटेस्ट खबर पाई लाइक शेयर सब्सक्राइब एवं फॉलो करंतु महक टीवी न्यूज रो फेसबुक यूट्यूब एवं ट्विटर पेज को अधिक तथ्य पाई लॉगिन करंतु हम वेबसाइट www.mahaktv.in रे एवं डाउनलोड करंतु महक टीवी ऐप को गूगल प्ले स्टोर।